फ्रेंड नमस्कार चलतु आज ब्लॉग स्टार्ट करवा। एबे आमे आसिक आम बिल को पहुँची जाइछु। आमे एबे आसिक पहुँची जाइछु आम बिल को। तो आमे नलकूप पानी मारुछु। भाउज पानी भर्ती करछन्ते ओ पानी मारुछि देखौछि भाउज को। आमर लेट हो जाउछि परा। एठी हमर माउसी को सहित देखाई गला। लक्ष्मी ना नहीं खाइलो देखते तो पाइली लक्ष्मी को हां से ता साथ को हां जा हो जा भाउज हमर दीटा बैग धरि के चललेनी। माउसी हमें जाउछु। हां हेइ चंदी सेपटे लोक आमे गाड़ी नै के आस्तिलु। स्कूटी रे आस्तिलु सेठी रखी दे के आस्छु। एपटे रास्ता जम्मा भल नु तेणु करी भाउजर मोर एबे चलचिलिका जाउछु। एठी बैग ओ पानी बोतल धरछि। भाउज खाइबा धरछन्ती। भाउज सेपटे खाइबा धरि के चलछन्ती। मु पानी बोतल तो देखौछि मु आम बिल जीवा पय रास्ता केमितिया। तेणु करी गाड़ी सेपटे गोटे घरे रखी दे के पळे आस्छु। तले लुगा सुखे दीछन्ती एपटे। एठी एगुडा को कोन लाली टको साग बहुत सारा हिची। केते सुंदर देखा जाउची। मु बहुत दिन पर आज आम बिल को आछि। तो देखि कि बहुत खुशी लागुची। एते सुंदर लागुची सब। भाउज मते साडे छाड़ी की पळै गलेनी बहुत दूर को। तो जिबा भाउज को पाखु। हां जंगल भितर गोटे गोटे घर अच्छी। तो आपण मान को देखैली आम बिल जीवार केमिति माने रास्ता। तो एगुडा गोटे गोटे घर रास्ता पाखा पाखे अच्छी। आम सागे गोटे छुआ को भी मु डाकी आनी आछि। सी जाउची आम सहित। सी पूरा आगे आगे दौड़ुची। भाउजों को भी छाड़ी की पळेलानी छुआडा। मु देखौची ए छुआ केते जोर पळे जाउछु रे। रो सांग होइकी जिबा। से तार टिकी भौणी ना भाई को भी धरी के पळे आछि। केते जंगल एपटे पहाड़ अच्छी। जंगल भितर भी करेंट पळे आछि नै। आहुरी भी छुआ आछन आम पछे पछे। ए छुआ जल्दी आसो जल्दी आसो। ए छुआ माने हमको पछे पछे गुड़े छंती। जल्दी जल्दी आसो। केते भितर आम बिल। से माने केते आगो को पळेलेनी। मु पूरा रही जाइछि पछरे। पूरा घर लागी लागी का कोठी भी देखिबा को पाइबेनी। सेठी गोटे घर मु देखिली आपण मानकु। आउरी पुणी पड़े गोटे बाट जाइछि। सेई दूर रे गोटे घर। आहुरी आगो को जेबा को पड़िबो। छुआ माने चाली छंती पूरा। जल्दी आसो जल्दी आसो। जंगल भितर भी पानी रो व्यवस्था करा होची। पाइप अधा पर्यंत आछि। चलो चलो मते छुआ माने पहुंचे देलेनी। छाड़ी के पळौ छंती। रुह रे सांग होई के जिबा। ए माई
ସାଙ୍ଗରେ ଯିବା ରହ। ଆମେ କେତେ ଛୁଆ ପାଇଗଲୁଣି ସାଙ୍ଗରେ। ଆହୁରି କେତେ ଭିତରକୁ ଯିବାକୁ ପଡ଼ିବ ଦେଖଉଛି। ଆମର ଧାନ କଟା ସରିଯାଇଛି ତ ଆଜି ଧାନ ବନ୍ଧା ଚାଲିଛି ଆଉ ବୋହିକି ଗୋଟେ ଜାଗାରେ ରଖାହବ। ସେମାନେ ସବୁ ଆମକୁ ଛାଡ଼ିକି ଦୌଡ଼ି ଦୌଡ଼ିକା ପଳେଇଲେଣି। ତାଙ୍କ ମା ମାନେ ସମସ୍ତେ ବିଲରେ ଅଛନ୍ତି। ପୁରା ଜଙ୍ଗଲ, ପୁରା ଫୁଲ୍ ଜଙ୍ଗଲ ଭିତରକୁ ଆମେ ପଳେଇ ଆସିଲୁ। ସବୁଆଡ଼େ ଜଙ୍ଗଲ, ଏପଟେ ଆଉ ଘର ଦେଖିବାକୁ ପାଇବେନି, ଖାଲି ଜଙ୍ଗଲ, ଗଛ ପତ୍ର ଆଉ ବିଲ, ଆଉ କିଛି ଦେଖିବାକୁ ପାଇବେନି ଏପଟେ। ଏବେ ପହଞ୍ଚି ଆସିଛୁ ଆମ ବିଲକୁ। ତ ଦେଖିବା ଆମ ବିଲରେ ଧାନ ସବୁ ହାତୀ ମାନେ କେମିତିଆ ଖାଇଛନ୍ତି। ଠାକୁର ବଡ଼ ଠାକୁର ମାନେ ଯେଉଁ ଆସିଥିଲେ ତ କେମିତି ଖାଇଥିଲେ କ'ଣ କେମିତି ସବୁ ଦେଖିବା। এই ଧାନ ଗୁଡ଼ାକ ସବୁ ଆଗରୁ ଆମେ ନେଇଯାଇ ସାରିଛୁ। ତ ଯେଉଁ ବିଲ ଗୁଡ଼ାକ ଆଗରୁ ନେଇଯାଇଥିଲୁ ସେଗୁଡ଼ା କିଛି ଇଏ ହେଇନାହିଁ। ତ ଏପଟେ ସବୁ ଥିଲା ଧାନ, ତ ସେଇ ବିଲଟାରୁ ଖାଇବା ଷ୍ଟାର୍ଟ କରିଛନ୍ତି। ଛୁଆମାନେ ପୁରା ଦୌଡ଼ି ଦୌଡ଼ିକା ତାଙ୍କ ମା ମାନଙ୍କ ପାଖକୁ ପହଞ୍ଚି ସାରିଲେଣି। କେତେ ଦୂର ଆମ ବିଲ, ଚାଲି ଚାଲିକା ପୁରା। ଏଇଠି ଦୂରରେ ଦେଖାଯାଉଛନ୍ତି ସେପଟେ ଆମର ବିଲ, ଧାନ ବନ୍ଧା ଚାଲିଛି। ଆମେ ଭାଉଜଙ୍କ ସହିତ ଖାଇବା ନେଇକି ଆସିଛୁ, ଏବେ ଖାଇବେ ସମସ୍ତେ। ଭାଉଜ ସେପଟେ ଡାକିଲେଣି ସେମାନଙ୍କୁ, ଖୁଡ଼ିମାନେ ସବୁ ଅଛନ୍ତି ବିଲରେ। ଧାନ ବାନ୍ଧିବା ପାଇଁ ଯେଉଁ ଦଉଡ଼ି କରାହେଇଛି ମୁଁ ଦେଖେଇ ଦଉଛି। ଭାଉଜ ଧର ତ ଟିକେ ବ୍ୟାଗଟା, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଦଉଡ଼ି କରିଛନ୍ତି ଧାନ ବାନ୍ଧିବାକୁ। এইଗୁଡ଼ାକ ଧାନ ବାନ୍ଧିବା ପାଇଁ ଦଉଡ଼ି। ତ ଏଇ ଦଉଡ଼ିରେ ଧାନ ବନ୍ଧା ହେଉଛି। ଆଗେ ଦେଖିବା କୋଉଠି କୋଉଠି ବଡ଼ ଠାକୁର ମାନେ ସବୁ ପଶିଥିଲେ। ମୁଁ ତ ଆସିନଥିଲି, ଦେଖିଦେବା ଟିକେ। ପୁରା ଏଇଠି ପୁରା କେତେଟା ଆସିଥିଲେ? 12ଟା। 12ଟା ଆସିଥିଲେ ବଡ଼ ଠାକୁର। 2 ଦିନ ଆମର, ତାହେଲେ ଆମର ବିଲରେ 2 ଦିନ ପଶିଥିଲେ। ହଁ, ତ ତାଙ୍କର ମାନେ ଯେଉଁ ପାଞ୍ଜ ଗୁଡ଼ାକ ମୁଁ ଦେଖଉଛି କେତେ ବଡ଼ ବଡ଼। ଏଇ ବିଲ ଗୁଡ଼ାକରେ ପୁରା ଘାଣ୍ଟି ଦେଇଥିଲେ। ମୁଁ ଏବେ ଫାଇନାଲି ବିଲକୁ ତ ପହଞ୍ଚି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି ଆମର ବିଲରେ ସବୁ କେମିତି ମାନେ ବଡ଼ ଠାକୁର ମାନେ ପଶିକି ଧାନ ଖାଇଲେ। ତ ଏଇଗୁଡ଼ାକ ସବୁ ହେଲେ ପଡ଼ିଛି ଧାନ, ଏବେ ବାନ୍ଧୁଛନ୍ତି, ନବୁ ଘରକୁ ଆଉ।
ଏଠି ଭାଉଜ କହୁଛନ୍ତି ଯେତେବେଳେ ଆସିଥିଲେ ବଡ ଠାକୁର ସେତେବେଳେ ଆସିଥିଲେ ଭଲ ହେଇଥାନ୍ତା। ତୁମେ ପଛରେ ଆସୁଛ ଏତେ ଧାନ ନଷ୍ଟ କରିଦେନେ ଛାଡିଛି ତ ନା ନାଇଁ। ଓହୋ ଏମିତି କଥା। ସେ ରାତି 12ଟା ବେଳେ ସେମାନେ ବେକାର ହେଇଗଲା ବିଲ। ତଥାପି ମାନେ ଏ ବର୍ଷ ଖାଇଲେ ଆସନ୍ତା ବର୍ଷ ବେଶୀ ହବନି ଖୁଡି, ତେଣୁକରି ଦୁଃଖ କରିବାନି। ହବନି ନା ଛାଡି ଦେଇଛନ୍ତି ନା, ଆଉ ସବୁ ତ ଖାଇନେଇ ନା। ଏଇଠି ଆମର ଖୁଡି ମାନେ ସମସ୍ତେ ପଳେଇ ଆସିଲେଣି। କଣ ପାଇଁ କାନ୍ଦୁଛୁ ବାବୁ? ହଁ ଛାଡିବା ଛାଡିବା। କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ସିଏ ମୋ ମା ଦେଖିକି କାନ୍ଦୁଛି। ଓହୋ ତୋ ମାକୁ ଦେଖିକି କାନ୍ଦୁଛି ନା ବାବୁ? ମାକୁ ଦେଖିକି କାନ୍ଦୁଛୁ ନା? ଏଇଟା ଗୋଟେ ଛୁଆ, ତୋ ନା କଣ? ସିଏ ବାପି। ବାପି। ଆଉ ୟା ନା? ହସୁଛି ତ ବଢିଆ ହସୁଛି ଛୁଆଟା। ତା ନା କାହ୍ନା। ତା ନା କାହ୍ନା। ଆଉ ତୋର? ପୂଜା। କେତେ ସୁନ୍ଦର ହସୁଛି। ବାବୁ ନା ନିନୁ? ବାବୁ। ବାବୁଟା। ବାବୁ ଆମ ଘରକୁ ଯିବୁ କି? ଯିବା। ସେ ପୁରା ଦେଖିକି ହସୁଛି ଛୁଆଟା। କାନ୍ଦୁଥିଲା ଭାଉଜ ଦେଖିକି ହସୁଛି। କାଖ କରିଦେବା। ଆସିବୁ। ଏଗୁଡା ତାର ବହୁତ ଘିମିରି ବାହାରିଛି ନା। ଖୁଡି ମାନେ ସମସ୍ତେ ବସି ପଡିଛନ୍ତି ତ ଭାଉଜ କଣ ସବୁ ନେଇକି ଆସିଛନ୍ତି ଖାଇବା ପାଇଁ। ଦେଖିବା ଭାଉଜ କଣ ଆଣିଛନ୍ତି ଦେଖିବା। ଖୁଡି ସାଡେ ପଡିଗଲଣି ନା, ଦେଖିକିରି ବସ। ବାନ୍ଧିବାର କେମିତି ଦଉଡି ତିଆରି କରୁଛନ୍ତି ସେଠି ଦେଖିବା ଏବେ। ଭାଉଜ ଆମର କେମିତି ଦଉଡି ବନଉଛନ୍ତି ଦେଖିବା। ଓହୋ ଭାଉଜ ଦଉଡି ବନଉନାହାନ୍ତି, ବିଛଉଛନ୍ତି। ଦଉଡି ପୁରା ରେଡି କରିକି ରଖିଛ ନାଇଁ? ବିଛେଇ ଚାଲିବି, ମୋ କାକି ମାନେ ବାନ୍ଧି ଚାଲିବି ଆଉ। ଓହୋ ଏତେ ବଢିଆ ସୁବିଧା। ହାତ ବଥା ହେଇଗଲାଣି ଭାଉଜର ଆମର। ଏଇଟା ଆମର ଖୁଡି ଭଲ କହୁଛନ୍ତି ବୋଧେ। କେମିତି କରୁଛନ୍ତି ଦେଖିବା, ଏଠି ମୁଁ ଦେଖଉଛି କେମିତି ବନଉଛନ୍ତି। ଏବେ ଦେଖିବା କେମିତି ହଉଛି, ଟିକେ ବନେଇଲ ଖୁଡି ଦେଖିବା। ଏଇଥିରେ ଦଉଡି ବନେଇକି ଧାନ ବନ୍ଧା ହବ। ସେପଟେ ଭାଉଜ ତ ପୁରା ଥାକି କରି ସାରିଲେଣି, ଧାନ ବନ୍ଧା ହବ। ଆଉ ଜଣେ ଖୁଡି ଦଉଡି ଧରିକି ଚାଲିଛନ୍ତି। ଆଉ ସମସ୍ତେ ଏଠି ବସିକି ବନଉଛନ୍ତି ଆଉ। ଆମର ତ ବଡ ଠାକୁର ଆସିଥିଲେ, ଅଧା ଖାଇକି ଆଉ ଅଧା ଛାଡିକି ଯାଇଛନ୍ତି। ସେଗୁଡା ଆମେ ନବା ଆଉ ନାଇଁ ଖୁଡି? ସବୁ ବିଲ ଗା ଏକାଥରେ ବୁଲିକି ଯାଇଛନ୍ତି ଆଉ ନାଇଁ? ନଷ୍ଟ କରିଦେଲେ ମା ଲକ୍ଷ୍ମୀ ମା ଆସିକି ଭାଉଜ ଆମର ଭଲ କହୁଛନ୍ତି। ତାପରେ ସରକାର କଣ ମିଳିବ କଣ ନାହିଁ ଟିକେ ଆଉ ଟିକେ ବୁଝ ଆମକୁ ଆଉ ବୁଝେଇ ଦିଅ। ଚିନ୍ତା କରନି, ଆହୁରି ବେଶୀ ବେଶୀ ଆସିବନି ନା। ଯେହେତୁ ଲକ୍ଷ୍ମୀ ମା ପଶିକି ଯାଇଛନ୍ତି ବିଲରେ ଖାଇକି, ନିହାତି ଆସିବ ନା ଆଉ। ଦୁଃଖ କାହିଁକି? ଆସିକି ଏଗୁଡାକ ସବୁ ଝାଡା ଫେରିଛନ୍ତି। ସାରା ତ ସେପଟେ ଆର ବିଲକୁ ଯିବା, ସେଠି ଦେଖିବା ଟିକେ ଗୋଟେ କେତେ କଣ ଇଏ କରୁଛନ୍ତି। ଏଇ ବିଲରେ ସବୁ ଧାନ
ଖାଇକି ପୁରା ମାଡ଼ିକି ଦଳି ଦେଇଥିଲେ। ତ ଧାନ ଗୁଡ଼ାକ କାଟିବାକୁ ବି ଆଉ ହେଲା ନାହିଁ। ତେଣୁକରି ଏମିତି ଖାଲି ଅଗ ଧାନ ଗୁଡ଼ାକ ସବୁ କାଟି ଦେଇଛନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଘରକୁ ଏବେ ଯିବା। ମୁଁ ତ ଦେଖାଉଥିଲି ଆପଣମାନଙ୍କୁ, ତ ଆମ ବିଲ କେତେ ଜଙ୍ଗଲ ଭିତରେ, ପୁରା ଚାରି ସାଇଡ୍ ପୁରା ଜଙ୍ଗଲ, ମଝିରେ ଅଛି ବିଲ, ସବୁଆଡ଼େ ପୁରା ଜଙ୍ଗଲ। ପୁରା ଏତିକି ବଡ଼ ପାଞ୍ଜ, ପାଦ ଚିହ୍ନ ପୁରା ଏତେ ବୋର୍ଡରେ ପୁରା ବାବାରେ ବାବା। ସେଥିପାଇଁ ଲୋକମାନଙ୍କୁ ପୁରା ମାଣ୍ଡି ଦେଲେ ଚେପା କରିଦିଅନ୍ତି ଆଉ। ପୁରା ବିଲ ଯାକ ପୁରା ପାଦ ଚିହ୍ନ। ଏଇପଟୁ କେମିତି ଜଣା ପଡ଼ିବ ଭାଉଜ କେପଟୁ ଯାଇଛନ୍ତି କେପଟୁ ଆସିଛନ୍ତି? ସେଇପଟୁ ଆସିଛନ୍ତି ନା? ଏଇ ପରା ଚିହ୍ନ ହେଲେ ପଶିଛି, ସେପଟେ ହେଲେ ଇଏ ହେଇଛି। ପୁରା ଇଏ ହେଇଯାଇଛି ଆଉ। କି ହେଲା ଖୁଡି? ହଁ ଏଗାରେ ପୁରା ବୁଲାବୁଲି କରିକି ପୁରା ଦଳି ଦେଇଛନ୍ତି ବିଲଟା ଆଉ। ଏବେ ଭାଉଜଙ୍କ ସହିତ ଆମେ 2 ଜଣ ଚାଲିଲୁ ଘରକୁ। ଭାଉଜ ଆସିଲା ବେଳେ ମତେ ପୁରା ଛାଡିକି ପଳେଇ ଆସିଥିଲେ, ତେଣୁକରି ମୁଁ ଏବେ ଭାଉଜକୁ ଛାଡ଼ିକା ପଳେଇ ଆସୁଛି। ସେମାନେ ପଛେ ପଛେ ଆସୁଛନ୍ତି। ଏବେ ପୁଣି ଆମକୁ ଚାଲି ଚାଲି ଯିବାକୁ ହବ ଯୋଉ ରାସ୍ତା ପାଖରୁ ଆମେ ଆସିଥିଲୁ, ସେଇ ରାସ୍ତା ପାଖକୁ। ଯେହେତୁ ଜଙ୍ଗଲ ରାସ୍ତା, ବହୁତ ସରୁଆ ରାସ୍ତା, ତେଣୁକରି ଆମେ ସେଠୁ ଚାଲି ଚାଲିକା ପଳେଇ ଆସିଛୁ। ଏଇଠୁ କାଠ ନିଆ ହବ। ଆମେ ଏବେ ସେଇ ଛୋଟ ରାସ୍ତାରୁ ପଳେଇ ଆସିଛୁ ଟିକେ ଭଲ ରାସ୍ତାକୁ, ଯୋଉଠି ଆମେ ଗାଡ଼ି ଛାଡ଼ିଛୁ ସେଇ ଜାଗାକୁ ପଳେଇ ଆସିଛୁ ଏବେ। ଏପଟେ ତ ମୁଁ ଦେଖେଇଲି ଆପଣମାନଙ୍କୁ ଘର କେମିତି ପୁରା ଜଙ୍ଗଲ ଭିତରେ ଘର। ତ ସେପଟୁ ଆସିକି ଏଇଠି ପୁଣି ଆମ ବିଲ, ସେଠି କୂଅ ଅଛି, ଦେଖେଇ ପାରୁନି ମୁଁ ସେପଟେ ଯାଇକି। ସେ କୂଅରେ ସମସ୍ତେ ଗାଧଉଛନ୍ତି ବୋଧେ ନା ପାଣି? ଆଉ ନଳକୂଅ? ସେପଟେ ଯେହେତୁ ଜଙ୍ଗଲ ରାସ୍ତା, ଆମେ ୟାଙ୍କୁ ଘରେ ଗାଡ଼ି ଛାଡ଼ିକି ପଳେଇଥିଲୁ। ଏଇଠୁ କାଲି ବାଇଗଣ ନେଇଥିଲ? କଲରା ଗଛ ବି ତାଙ୍କର ଅଛି। ଏଇ ଶାଗ କା ଭାଉଜ, ଏଇ ଶାଗ କା ବି ଖାଆନ୍ତି। ଆଗରୁ ହେଲା ଛୋଟ ଥିଲି ବେଳେ ମୁଁ ଜାଣିଥିଲି, ଏଇନା ତ ଏମିତି ଗଛ ନାହିଁ। ଏଟା ଗୋଟେ କଣ ଶାଗ କୁହାଯାଏ? ପୁଣି ଏଠି ଗୋଟେ ସାଇ ହେଇଯାଇଛି ପୁରା ନା, ବହୁତ ଘର ହେଇଯାଇଛି। ବହୁତ ଦିନ ପରେ ଆସିଥିଲି ଏପଟେ। ପଇସା ତ ନାଇଁ। ହଁ କେତେ ଆଉ, ଏତିକି ତ କରିଦେଇଛ, ସେଗୁଡ଼ା ଧୀରେ ଧୀରେ କରିବ ଆଉ। ସେଇ ବୁଢିଆଟା ପଜଉଛ ନା କି ଦାଦା? ସେଇଟା ଧାର କରୁଛ ସେଇ ବୁଢିଆଟା? ଓହୋ। ଛେଳି ଛୁଆ ଗୋଟେନି ଅଛି? ହଁ ସେଇ ବିଲ ଆଡେ ଯାଇଥିଲୁ। ସେଠି ଯୋଉ ଥିଲେ ଆମର ଦାଦା ନାନା, ତ ତାଙ୍କୁ ଦେଖା କରିକି ଆମେ ପଳେଇ ଆସିଛୁ। ଯିବା ଏବେ ଘରକୁ। ଭାଉଜ ତାଙ୍କ ପାଇଁ କଣ ଆଣିଥିଲେ, ଯୋଉ ଆଜି ସବୁ କରିଥିଲେ, ତ ଦେଇକି ଆମେ ଯାଉଛୁ ଏବେ। ଭାଉଜ
ଆମେ ସାଇବାପାକୁ ଆଜି ଆଣିନଥିଲୁ, ଘରେ ଅଛି। ଚାଲନ୍ତୁ ଏବେ ସାଇବାପା କ'ଣ କରୁଛି ଦେଖିବା। ଚାଲ ଭାଉଜ।